ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆଉ ମୁଁ ବି ଭଲରେ ଅଛି। ଆଉ ଏବେ ବାଜିଲାଣି 5:15। ଆମେ ସକାଳୁ ଉଠିକି ଜଲ୍ଦି ଜଲ୍ଦି ଆଜି ମୁଁ ମୋ ବାବାଙ୍କ ଘରକୁ ଯାଉଛି। ମୁଁ ଆଜି 4:30 ଉଠିଲିଣି, ମାନେ ଭୋର 4:30 ଉଠିଲିଣି। ଆଉ ସ୍ତ୍ରୀ ଉଠିଲା 5:40, ସେ ଉଠିଲା, ସେ କିଛି ଜାଣିବି ପାରୁନଥାଏ ଯେ କ'ଣ ହେଉଛି ତାକୁ। ମୁଁ କାହିଁକି ଏତେ ଜଲ୍ଦି ଉଠେଇଦେଲି? ତା'ପରେ ଯେତେବେଳେ କହିଲି ଚାଲ ଅଜାଙ୍କ ଘରକୁ ଯିବା, ସିଏ ପୁରା ଖୁସିରେ ପୁରା ଉଠିକି ବି ବାହାରିଗଲା। ଆଉ ଏତେ ଜଲ୍ଦି ସେ ଉଠିଲା ଯେ ତା'ର ନିଦ ବି ଭାଙ୍ଗିନଥିଲା, ସେ କିଛି ଜାଣିପାରୁନଥାଏ। ତାକୁ ନେଇ ଆସିଲା ବେଳକୁ ମାନେ ରାତିରେ ତା'ର ଟିକେ ଦେହ ବି ଭଲ ନଥିଲା, ସେଥିପାଇଁ ସେ ରାତିରେ ଅଳ୍ପ ଖାଇକି ବହୁତ ଜଲ୍ଦି ଶୋଇପଡ଼ିଥିଲା। ଆଉ ରାସ୍ତାରେ ଗଲା ବେଳକୁ ମାନେ ତା'ର ଟିକେ ପ୍ରୋବ୍ଲେମ୍ ଅଛି, ମାନେ ସେ କାର୍ରେ ବସିକି ଗଲେ ତାକୁ ଟିକେ ବାନ୍ତି ଲାଗେ, ଆଉ ପୁଣି ଭୋକିଲା ଅଛି, ସେଥିପାଇଁ ସେ ଜାଣିପାରୁନଥାଏ। ସେ ବାରମ୍ବାର କହୁଥାଏ କି ମାମା କ'ଣ ମୋତେ ବାନ୍ତି ଲାଗୁଛି, ମୋ ପେଟ କ'ଣ ହେଉଛି, ପେଟ କାଟୁଛି, ସେ କହୁଛି। ଆଉ ସେଥିପାଇଁ ମୁଁ ତାକୁ ବୁଝାଉଛି ଏଠି ବସିକି, ଚାଲ ଜଲ୍ଦି ଏବେ ପହଞ୍ଚିଯିବା। ସେ ମୋତେ ପଚାରୁଛି ବାରମ୍ବାର କି ଏଇଟା କେଉଁଠି ପହଞ୍ଚିଲା, କେଉଁଠି ପହଞ୍ଚିଲା, କେଉଁ ଗାଁ। ମୁଁ ବି ତ ଅଧା ଗାଁ ଜାଣିନି, ଏମିତି ବୁଝାଉଥାଏ କି ଏଇ ଅଜାଙ୍କ ଘର ଏଇଠି ଏବେ ହିଁ ପହଞ୍ଚିଯିବ। ଆଉ ଆମେ ଏତେ ଜଲ୍ଦି ଉଠିକି ଆସିବାର କାରଣ ହେଉଛି ମୋ ଶାଶୁ ଶ୍ୱଶୁରଙ୍କର ବି ଆଜି କାମ ଅଛି ଗୋଟେ ଜାଗାରେ, ସେମାନେ ଯିବେ ବାହାରକୁ, ସେମାନେ ପଳେଇବେ, ଆଉ ଘରେ ବି କେହି ନାହାନ୍ତି। ମୋର ବି ଦେହ ଏତେ ଭଲ ରହୁନି, ଆଉ ସ୍ତ୍ରୀର ବି ଟିକେ ଦେହ ଖରାପ ହୋଇଯାଇଛି। ସେମାନେ ଆମ ଦୁଇ ଜଣଙ୍କୁ ଏକା ମାନେ ଘରେ ଛାଡ଼ିକି ଯିବା ପାଇଁ ଚାହୁଁନଥିଲେ, ସେଥିପାଇଁ ମୁଁ ମୋ ବାବାଙ୍କ ଘରକୁ ପଳେଇ ଆସିଲି। ଆଉ ଆମର ବି କାଲି ଚନ୍ଦନେଶ୍ୱର ଯିବାର ଅଛି, ସେଇପାଇଁ ଆମେ ପଳେଇ ଆସୁଛୁ। ଆଉ ଜଲ୍ଦି ଜଲ୍ଦି ଛାଡ଼ିକି ସେ ଡ୍ରାଇଭର ବି ଆଜି ତାଙ୍କର କ'ଣ କାମ ଅଛି, ସେଇପାଇଁ ସିଏ ବି କହିଲେ କି ନାଇଁ ଜଲ୍ଦି ଆସ, ମୁଁ ଛାଡ଼ିକି ତୁମକୁ ଜଲ୍ଦି ପଳେଇ ଆସିବି। ସେପାଇଁ ଆମେ ଜଲ୍ଦି ଜଲ୍ଦି ଏବେ ଯାଉଛୁ, ପହଞ୍ଚିଯିବ ଅଳ୍ପ ସମୟ ପରେ। ଆମ ଘରକୁ ବି ଶାଶୁଙ୍କ ଘରଠୁ ବାପାଙ୍କ ଘର ପ୍ରାୟ ମ୍ୟାକ୍ସିମମ୍ ଲାଗିଯାଏ ଅଧା ଘଣ୍ଟା କି 45 ମିନିଟ୍ ଏମିତି ଲାଗେ କାର୍ରେ ଗଲେ। ଆଉ ତ ଆମେ ଏବେ ବାହାରିଗଲୁଣି ବାପାଙ୍କ ଘରକୁ, ଆଉ ମୋତେ ଦେଖୁଛନ୍ତି ମୁଁ କେମିତି ପୁରା ଉଠିକି ଯେଉଁ ଜଲ୍ଦି ଜଲ୍ଦି ଚାଲି ଆସିଛି। ମାନେ ମୋର ଶାଢ଼ୀ ବି ମୁଁ ବି ଚେଞ୍ଜ କଲି, ଯାହା ମାନେ ମୋର ଡେଲି ଶାଢ଼ୀ ଯେଉଁଟା ମୁଁ ପିନ୍ଧିଥିଲି ସେଇଟା ପିନ୍ଧିକି ପଳେଇ ଆସିଛି। ଆଉ ନା ମୁହଁରେ କିଛି ଆପ୍ଲାଏ କରିଛି, କ୍ରିମ୍ ଫ୍ରିମ୍ କିଛି ନାହିଁ, ସେମିତି ଉଠିଲି ଜଷ୍ଟ ଖାଲି ମୁଣ୍ଡଟା କୁଣ୍ଡେଇଛି, ସିନ୍ଦୁର ଟିକେ ଲଗେଇ ଦେଇଛି, ଆଉ ସେମିତି ଉଠିକି ପଳେଇ ଆସୁ। ସିଏ ଗୋଟେ ଡ୍ରେସ୍ଟେ ପିନ୍ଧେଇଦେଲି, ଆମେ ମା ଝିଅ ଦୁଇ ଜଣ ଯାକ ସେମିତି ପଳେଇ ଆସୁଛୁ, କାହିଁକିନା ଏତେ ଦୂର ତ ନୁହେଁ ବାପାଙ୍କ ଘର, ପୁଣି ଗାଡ଼ିରେ ଆମେ ଆସୁଛୁ, କିଏ ଦେଖିବ ବୋଲି ଭାବିକି ଜଲ୍ଦି ଜଲ୍ଦି ଏପଟେ ଟାଇମ୍ ବି ହୋଇଗଲାଣି। ସେଇପାଇଁ ଉଠିକି ସେମିତି ପଳେଇ ଆସିଛି, ମୁଁ ବି ସ୍ତ୍ରୀକୁ ବି ସେମିତି ନେଇ ଆସିଛି। ତ ଇଗ୍ନୋର କରିଦେବେ ମାନେ ଏମିତି ମୋତେ ଦେଖିକି ଯେ ଏମିତି କ'ଣ ଦେଖାହେଉଛି ବୋଲି। ଆଉ ଇଏ ଦେଖନ୍ତୁ ଆମର ରାସ୍ତା କଡ଼ରେ ଆମ ଗାଁ ପାଖ ଗାଁରେ ସବୁ ଭ୍ୟୁ ସବୁ ଦେଖନ୍ତୁ କେମିତି ଦେଖାହେଉଛି। ରାସ୍ତାରେ ଗଲାବେଳେ ବହୁତ ଭଲ ବି ଲାଗେ। ଆଉ ଆମେ ଗ୍ଲାସ୍ ବି ଖୋଲି ଦେଇଛୁ ଗାଡ଼ିରେ, କାହିଁକିନା ସ୍ତ୍ରୀକୁ କହୁଥିଲା ବାନ୍ତି ଲାଗୁଛି ବୋଲି, ଏବେ AC ବନ୍ଦ କରିକି ଆମେ ଗ୍ଲାସ୍ ଖୋଲିଦେଇଛୁ, ମା ଝିଅ ବସିଛୁ। ମୁଁ ଏବେ ଆସିକି ମୋ ବାପାଙ୍କ ଘରେ ବି ପହଞ୍ଚି ଗଲିଣି, ଆଉ ମୋ ଶ୍ୱଶୁର ମୋତେ ନେଇକି ଆସିଥିଲେ, ଆସିକି ମୋତେ ଛାଡ଼ି ଦେଇକି ସେ ବି ପଳେଇଲେଣି। ବହୁତ ଜଲ୍ଦି ଜଲ୍ଦି ଆମେ ଖାଲି ଉଠିକି ଆସିଛୁ, କାହିଁକିନା ସିଏ ଯେଉଁ ଡ୍ରାଇଭର ଯେଉଁ ଆମର ତାଙ୍କର ଅଲଗା କ'ଣ କାମ ଅଛି, ସେଥିପାଇଁ ସିଏ କହିଲେ କି ଜଲ୍ଦି ଚାଲ, ମୁଁ ତୁମକୁ ଜଲ୍ଦି ଛାଡ଼ିକି ମୁଁ ଆସିଲେ ମୋର କାମ ଅଛି। ତ ଆମେ ଉଠିକି ସ୍ତ୍ରୀକୁ ତ ସେ ତ ଶୋଇକି ଉଠିନଥିଲା, ଆମେ ମାନେ ମୁଁ ତାକୁ ଉଠେଇଲି ଆଉ ସିଏ କିଛି ଜାଣି ବି ପାରୁନି, ମାନେ ନିଦରେ ନିଦରେ ଆସିକି ଏଇଠି ଆସିକି ସେ ପହଞ୍ଚିକି ଗଲା। ଆଉ ଆମେ ଆସିକି 8:30 ଏବେ 8:30 ହେଇଗଲାଣି। ଆଉ ଏବେ ଭାବୁଛି ମୁଁ ଯିବି ଗାଧେଇ ଯିବି, ଆଉ ଆଜି ମୋର ମୁଣ୍ଡ ଶାମ୍ପ ବି କରିବାର ଅଛି, ତ ମୁଁ ଅଏଲ୍ ବି ଲଗେଇବି ହେୟାର୍ରେ। ଆଉ କାଲି ଆମେ ଯିବୁ ମୋର ମାନେ କ'ଣ କହିବି ବାପାଙ୍କ ଘରକୁ, ମାନେ ମୋ ବାପାର ଯେଉଁ ମୋର ଅରିଜିନାଲ
ସେଇଠିକି ଯିବି, ତ ବାପା ମା ସ୍ତ୍ରୀ ମୁଁ ସମସ୍ତେ ଆମେ ଯିବୁ। ତ ସେଇପାଇଁ କିଛି ମୁଁ ଏବେ ଆସିକି ପହଞ୍ଚିଲି, ଏବେ ମାନେ ଘଣ୍ଟାଟେ ଆଗରୁ ଆସିକି ପହଞ୍ଚିଲି ଶାଶୁ ଘରୁ। ଯିବା ବୋଲି ଆମେ ଚନ୍ଦନେଶ୍ୱର ଯିବା ମୋ ବାପାଙ୍କ ଘର। ତ ମୁଁ ରେଡ଼ି କରିବି ଆଉ ମୁଁ କ'ଣ କରୁଛି ୟା ପରେ ପରେ ଦେଖ। ତ ଫ୍ରେଣ୍ଡ ସରି, କାହିଁକିନା କାଲି ମୁଁ ମୋର ବ୍ଲଗ୍ଟି ଏଣ୍ଡ କରିପାରିଲିନି। ଆଉ ଆଜି ଆମେ ଚନ୍ଦନେଶ୍ୱର ବାହାରିକି ଆସିଲୁଣି, ଅଟୋରେ ବସିଛୁ, ବସ୍ ଷ୍ଟପ୍ ପାଖକୁ ଆମେ ଯାଉଛୁ। ଆଜି ଶନିବାର, ଆଉ ମୋ ମା ବାବା ଆଉ ସ୍ତ୍ରୀ ମୁଁ ଏଠିକି ଆମେ ଆସିଛୁ, ମାନେ ଯାଉଛୁ ଏବେ ବସ୍ ଷ୍ଟପ୍ ପାଖକୁ, କାହିଁକିନା ଆମ ଗାଁକୁ ଯେଉଁ ଯାଉଛି ଚନ୍ଦନେଶ୍ୱର ବସ୍ ଡାଇରେକ୍ଟ ଆମ ଗାଁରୁ ନାହିଁ, ତ ଆଉ ଗୋଟେ ଜାଗାକୁ ଆମେ ଯାଉଛୁ ଅଟୋରେ ସକାଳୁ ସକାଳୁ। ତ ଏବେ ବାଜିଛି 5:20 ସାଢ଼େ ଏମିତି 5:30 ଭିତରେ,
ତ ଆମେ ଆସିକି ଏଇଠି ପହଞ୍ଚିଗଲୁଣି ସେ ବସ୍ ଷ୍ଟପ୍ରେ। ଆଉ କିଛି ଖାଇନଥିଲୁ ସକାଳୁ, ତ ସେଇଠି ସେଇଥିପାଇଁ ଏଇଠି ଗୋଟେ ପାଖରେ ଛୋଟ ଦୋକାନଟେ ଅଛି, ସେଇଠି ଆମେ ବସିକି ଏଇଠି ଖିଆପିଆ କରିବୁ ଆସୁଛୁ। ଆଉ ବସ୍ରେ ବି ଆମେ ବସିଗଲୁଣି, ଆଉ ଶ୍ରୀ ଟିକେ ଶୋଇପଡ଼ିଥିଲା ବସ୍ରେ, ଏବେ ଆମେ ଜଳେଶ୍ୱର ବି ପହଞ୍ଚିଗଲୁଣି। ସେ ଏଇଠି ବସିକି ଲେଜ୍ ଖାଉଛି, ତାଇକୁ କହୁଥିଲା କି ଆଉ ମୋତେ ଲେଜ୍ ଦିଏ, ମୁଁ ଲେଜ୍ ଖାଇବି। ସେ ବସିକି ତାଇ ତାକୁ ଛଡ଼େଇକି ଦେଉଥିଲେ, ସେ ବସିକି ଏଇନା ହିଁ ଖାଉଛି। ଇଏ ଜଳେଶ୍ୱର ବ୍ୟୁଜ୍। ତ ଆମେ ଆସିକି ଚନ୍ଦନେଶ୍ୱରରେ ପହଞ୍ଚି ଯାଇଛୁ, ପହଞ୍ଚିବାକୁ ପୁରା ଆମକୁ 10:30 ହେଇଗଲା। ଆଉ ପ୍ରବଳ ଗରମ ବି ଆଜି ହେଉଛି, ଆସିକି ମାନେ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ଆମେ ଆସିଲୁ, ତାପରେ ମୁଁ ଗାଧୁଆ ପାଧୁଆ ସାରିକି କାକି ପଖାଳ କରିକି ରଖିଥିଲେ, ପଖାଳ ଆମେ ଖିଆପିଆ କରିସାରିକି ମୁଁ ଏବେ ଆସିକି ଏଠି ଟିକେ ଗଡ଼ି ପଡ଼ୁଛି, କାହିଁକିନା ଏତେ ଦୂରରୁ ମାନେ ଜହ୍ନି ମାନେ ଆସିଲା ବେଳକୁ ମୁଣ୍ଡ ବି ବହୁତ ମାନେ ବହୁତ ମୁଣ୍ଡ ବିନ୍ଧୁଛି, ଆଖି ମୁଣ୍ଡ ପେନ୍ ହେଉଛି। ସେଇଥିପାଇଁ ଆସିକି ମୁଁ ଟିକେ ଏବେ ରେଷ୍ଟ ନେଉଛି, ଆସିକି ଏଇଠି ଶୋଇପଡ଼ିଲି। ଆଉ ମୁଁ ଏଇଠିକି କ'ଣ ପାଇଁ ଆସିଛି, ହଠାତ୍ କାହିଁକି ଆସିଲି, ଆଉ କୁଆଡ଼େ କୁଆଡ଼େ ବୁଲିବା ପାଇଁ ମୁଁ ଯାଉଛି, ତ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖାଇବି। ଆଉ ମୁଁ କାଲିଠୁ ମାନେ ମୁଁ ମୋର ଏଇ ବ୍ଲଗ୍ଟି ଏଣ୍ଡ କରିନି, କାହିଁକିନା ମୁଁ କାଲି ଟାଇମ୍ ପାଇଲିନି ଆଉ କିଛି ଆପଣଙ୍କୁ ଦେଖିବା ପାଇଁ ମାନେ ବ୍ଲଗ୍ କରିବା ପାଇଁ ମୁଁ ଆଉ ଟାଇମ୍ ପାଇଲିନି, ସେଥିପାଇଁ ଆଜି ହିଁ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣ ମୁଁ କ'ଣ ପାଇଁ ଆସିଛି ମୁଁ ଆପଣଙ୍କୁ ମୋର ନେକ୍ସଟ ବ୍ଲଗ୍ରେ ଦେଖାଇବି। ତ ବାଏ।